ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓଟି କ'ଣ, ଚାଲନ୍ତୁ ଜାଣିବା। ଆଜିକାଲି ଦୁନିଆରେ ସମସ୍ତେ ସୁନ୍ଦର ହେବାକୁ ଚାହୁଁଛନ୍ତି। ସବୁ ଝିଅମାନଙ୍କର ସୁନ୍ଦର ହେବା ପାଇଁ ବହୁତ ଇଚ୍ଛା ଥାଏ। କେବେ କୌଣସି କାରଣ ପାଇଁ ଆମ ଚେହେରା ଖରାପ ହୋଇଯାଇଥାଏ, ଯାହା ପାଇଁ ଆମେ କାନ୍ଦିଥାଉ, କିନ୍ତୁ କିଛି ଲାଭ ହୋଇନଥାଏ। ସେଥିପାଇଁ ନିଜ ଚେହେରା ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବୁ, ଯାହା ବହୁତ ସହଜ ହୋଇଥାଏ ଓ ଏହାଦ୍ୱାରା ଆପଣମାନଙ୍କୁ ବହୁତ ଲାଭ ମିଳିବ। ତେବେ ମହିଳା ବା ଝିଅମାନଙ୍କୁ ଏହା କରିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସଟି ହେଉଛି, ଆପଣମାନେ ଛୋଟବେଳୁ ମା ବାପାଙ୍କ ଦ୍ୱାରା ଏହି କଥା ଶୁଣିବାକୁ ପାଇଥିବେ ଯେ ସକାଳେ ଓ ରାତିରେ ବ୍ରଶ କରିବା ଉଚିତ। କିନ୍ତୁ ଏହା ବହୁତ କମ୍ ଲୋକ କରିଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ସବୁ ପାଟିରେ ଥିବା ଅସନା ଦୂର ହୋଇଥାଏ, ଯାହାଫଳରେ ଆପଣଙ୍କ ଦାନ୍ତ ସଫା ହୋଇଥାଏ ଓ ଆପଣଙ୍କୁ କୌଣସି ପ୍ରକାର ପାଟିରେ ଘା ବା ଅନ୍ୟ ସମସ୍ୟା ହୋଇନଥାଏ। ଦ୍ୱିତୀୟ ଟିପ୍ସଟି ହେଉଛି, ରାତିରେ ଶୋଇବା ଆଗରୁ ଝିଅମାନଙ୍କର ମେକଅପ୍ ବାହାର କରି ଶୋଇବା ଉଚିତ। କାହିଁକି ନା ମେକଅପ୍ ରାତି ସାରା ଚେହେରାରେ ରହିଲେ ଆପଣଙ୍କର ଚେହେରା ଖରାପ ହୋଇଯାଇଥାଏ ଓ ଆପଣଙ୍କ ସ୍କିନ୍ ହାନିକାରକ ହୋଇଥାଏ। ତେବେ ଭୁଲରେ ବି ଯେତେ ଲେଟ୍ ହେଲେ ମଧ୍ୟ ମେକଅପ୍ ବାହାର କରି ଶୋଇବା ଉଚିତ। ମେକଅପ୍ ବାହାର କରିବା ପାଇଁ ନଡ଼ିଆ ତେଲ ବହୁତ ଭଲ କ୍ଲିନର ଅଟେ। ଆପଣ କୌଣସି ତୁଳା ବା କଟନ୍ ସହାୟତାରେ ନଡ଼ିଆ ତେଲ ଲଗାଇ ନିଜ ମେକଅପ୍ ବାହାର କରିପାରିବେ। ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନେ ଶୁଣିଥିବେ ଯେ ରାତିରେ ଶୋଇବା ଆଗରୁ ଗାଧେଇଲେ ଶାନ୍ତିରେ ନିଦ ଲାଗିଥାଏ। ତେବେ ଏହା ଛଡ଼ା ଦିନଯାକ ଆପଣଙ୍କର ଝାଳ ଓ ଅସନା ଦେହ ଲାଗିଥାଏ, ତାହା ମଧ୍ୟ ଧୋଇ ହୋଇଥାଏ ଓ ଆପଣଙ୍କୁ ସଫା ଶରୀରର ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ଯଦି ଥଣ୍ଡା ଦିନରେ ଆପଣ ଗାଧେଇ ପାରୁନାହାନ୍ତି, ତେବେ ଗରମ ପାଣିରେ ଟାୱେଲ ଭିଜାଇ ପୋଛି ଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଆରାମ ମିଳିବ। ଶେଷ ଟିପ୍ସଟି ହେଉଛି, ଗାଧେଇବା ପରେ ପ୍ରାୟତଃ ଲୋକ ଲୋସନ ଲଗାନ୍ତି। ଏହା ବହୁତ ଆବଶ୍ୟକ ଅଟେ। ସେଥିପାଇଁ ନିଜ ଶରୀରରେ ଗାଧେଇବା ପରେ ଲୋସନ ବା ନଡ଼ିଆ ତେଲ କିମ୍ବା କ୍ରିମ୍, ଯାହା ଆପଣଙ୍କୁ ସୁବିଧା, ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।